ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ସହିତ ଋଣବୋଝ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଚାଷୀ ହାହାକାର ଅନ୍ଧକାର ମଧ୍ୟରେ ଗତି କରୁଛି। ହିଡ଼ରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ପ୍ରକାର ଦରଦ ଭରା କାହାଣୀ ମୁଁ ଶୁଣିବା ପାଇଁ ଆପଣମାନଙ୍କୁ ନେଇଯାଉଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକ ରେଙ୍ଗାଲି ଗାଁର ଯୁବଚାଷୀ ବେଣୁଧର ପ୍ରଧାନ ଏବଂ ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏ ବର୍ଷ ଆଜ୍ଞା ମୂଲରୁ ଚାଷ ପୁରା ବର୍ଷା ତ ମୂଲୁ ହେଇନି ଆର ଚାଷ କାଣା ଭଲ ହେବ ଆଜ୍ଞା, ପୁରା ଖରାପ ମଡ୍ଡି ହେଇଛି, ପୁରା ମଡ୍ଡି। ତ ତମେ ଏଇ ଯେନ୍ ଚାଷବାସ କରିଛ ଏଥର, ଏଥିରେ କାଜି ତମେ କାଣା କେନ୍ କେନ୍ ଠାନୁ ପଇସା ମାନେ ଟଙ୍କା ପଇସା ଆଣିକରି କାଣା ଚାଷବାସ କରିଛ, ଉଧାର ବାଡ଼ ଆଣିଛ, କାଣା କରିଛ? ହଁ, ଲାଗ ଉଧାର ଅନା ହେଇଛି, ସାର ଫାର ଲାଗି, ଭୂତି ଭୂତିଆର ଲାଗି। କେତେ ଟଙ୍କା ଆଣିଛ? କୋଡ଼ିଏ ପଚିଶ ହଜାର ଟଙ୍କା ଆଣିଛୁ ଆଜ୍ଞା। ମଞ୍ଜି କପା ବାଇଗଣ ଅନ୍ୟ ପନିପରିବା ବି ଯେନ୍ କରାହେଇଛେ। ଏବେ ଅନ୍ୟ ଚାଷ ମାନେ ଭଲ ହେଇଛେ? ନାଇଁ ନାଇଁ ଆଜ୍ଞା, ଗୋଟେ ଚାଷ ଭଲ ନିଏ, କୌଣସି ପାନ ଅଭାବରୁ କୌଣସି ଚାଷ ଆଜ୍ଞା ଭଲ ନିଏ, ଯେନ୍ଟାକି ତାର ମାନେ ଜମିନ୍କେ ଯିବାର୍ ଲାଗି ବହୁତ ଖରାପ ଲାଗୁଛି। ଚାଷ କାଣା ସବୁ ମରିଗଲା, ସବୁ କୀଟପତଙ୍ଗ ଲାଗିକରି ବର୍ଷା ନାହିଁ। ତ କାଣା ଭାବୁଛ ଏଟାକେ ନେଇକରି? କାଣା ସରକାର ଆଶା କିଛି ଦେବା ଋଣ ପାତି ବୁଡ଼ିକିରି ମାନେ ତୁମର ପୁରା ଦଶ ଏକର ଜମି ପୁରା ମଡ୍ଡି? ନାଇଁ, ଆଉ ଦୁଇ ଏକର ଗୋଟେ ଭାଙ୍ଗି ପାରେ, ନହେଲେ ସମ୍ପୂର୍ଣ୍ଣ ପୁରା ମଡ୍ଡି। ତ ଏଇ ଦଶ ଏକରରେ କେତେ ଯାକ ତୁମେ ଧାନ ପାଉଥିଲ ବାବା? ଧାନ ଦଶ ଏକର ଯେ ଧାନ ଶହେ ଦେଢ଼ଶହ ପାଖରେ ପାଉଥିଲୁ, ପନ୍ଦର କୋଡ଼ିଏ ପାଖରେ ମିଳେ ଜମି ନେବା। ଏଥର ଚାଷ ଭଲ ହେଇଛେ? ଚାଷ ଭଲ ନି ହେ ଆଜ୍ଞା, ସବୁ ମରଗଲି ହେଇଯାଇଛେ, ଶହେ ପରସେଣ୍ଟ ଯାହାର 80% ସବୁ ମରଗଲି, ଆର୍ ଲୋକ ହାକାର ହେଇଗଲେନ, ଆର୍ ଲୋକ ଆତ୍ମହତ୍ୟା ବି କରିଦେଇଛନ୍, ରାତି ଯାର ଝୁମରା ବି ନି ଲାଗବାର ନ, ଶୋଇବାର ବି ନି, ଲୋକ ଚାଷ ଦେଖିକରି ଯିବେ କେନ୍ତା କରି ଆଜ୍ଞା। ଆଚ୍ଛା, ଏଇ ଦୁଃଖକେ ନେଇକିରି ବା ଏଇ ପ୍ରକାର ଆଉ କେବେ ଅନୁଭବ କରିଛ, କେବେ ମଡ୍ଡିକେ ନେଇକିରି? ହଁ, ଦୁଇଥର କରିଛୁ ଯେ ଏଇ ପ୍ରକାର ନି ହେ ଆଜ୍ଞା। ଏ ବର୍ଷ ଯେନ୍ ପ୍ରକାର ମରୁଡ଼ି ହେଇଛି, ଏଇ ପ୍ରକାର ମରୁଡ଼ି ତାର ମାନେ ମୁଇଁ ଯେନ୍ 10-12 ବର୍ଷ ହେଲା ଚାଷ କରିଛି, ଏ ପ୍ରକାର ନି ହେଇ ହୁଏ କିଛି ତାର ମାନେ ଗୋଟେ ମିଲେ, ଏଟା ତ ମୂଲରୁ ଏଇ ବର୍ଷ ମରୁଡ଼ି ହେଇଗଲା। ବେଣୁଧର ପ୍ରଧାନଙ୍କ 2.5 ହେକ୍ଟର ଚାଷ ଜମି ସହିତ ଗାଁର 500 ହେକ୍ଟର ଚାଷ ଜମି ଏବଂ ବଲାଙ୍ଗୀର ଜିଲ୍ଲାର 181 ହେକ୍ଟର ଚାଷ ଜମି ବର୍ତ୍ତମାନ ମରୁଡ଼ିରେ ପ୍ରଭାବିତ ହେବ। ତେବେ ବଲାଙ୍ଗୀର ଜିଲ୍ଲାର DDA ମନୋରଞ୍ଜନ ମଲ୍ଲିକ ତାଙ୍କର ମୋବାଇଲ ନମ୍ବର 9437443047 ଫୋନ୍ କରି ଏ ଉପରେ ଚାପ ପକାନ୍ତୁ, ଯେପରି ବେଣୁଧର ପ୍ରଧାନଙ୍କ ସହ ଅନ୍ୟମାନଙ୍କର କ୍ଷତିପୂରଣ ରାଶି ସହାୟତା ଭାବେ ସରକାର ପ୍ରଦାନ କରିବେ। ମୁଁ ସତ୍ୟବଞ୍ଚର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।